ନମସ୍କାର। କମେଣ୍ଟ କରିବାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜିର ଟପିକଟି ହେଉଛି, ଜଗନ୍ନାଥ ମନ୍ଦିରରେ ଚାରିଦ୍ୱାର ଖୋଲା ହେବା ଠିକ୍ ନା ଭୁଲ? ଆକ୍ଚୁଆଲି ମୋ ମତରେ, ଆଗେ ମୁଁ ପର୍ସନାଲ ରିଭ୍ୟୁଟା ଦେବି ନା ମୁଁ ଆପଣମାନଙ୍କୁ, ମୁଁ କ'ଣ ଭାବୁଛି ତା ବିଷୟରେ। ଜଗନ୍ନାଥ ମନ୍ଦିରରେ ଚାରିଦ୍ୱାର ଖୋଲା ହେବାଟା ସମ୍ପୂର୍ଣ୍ଣ ଠିକ୍। କାହିଁକି ନା ମୁଁ ତାର କାହିଁକିଟା ବି କହୁଛି। କାରଣ କ'ଣ? ଚାରିଦ୍ୱାର ଖୋଲା ହେବା ଯୁଗ ଯୁଗରୁ ଥିଲା। ଏବେ ଯେଉଁ ମାନେ କଳିଯୁଗର କଳା ପାହାଡ଼, ଯେଉଁ ତୁମର ପାଣ୍ଡୁ ସାହେବ, ସେଇ ହିଁ ଆସିକି ଏସବୁ କାଣ୍ଡ କାରଖାନା କରିଛି। ସେଇଥିପାଇଁ ଏମିତି ହେଉଛି। ଏବେର କଣ୍ଡିସନ୍ କ'ଣ ଏମିତି ହେଇଛି, ଯେଉଁ ଯେଉଁ 4-5 ଦିନ ହେଲା ଖୋଲିଲା ପରେ କାହିଁକି ଏମିତି ହେଉଛି, ତାର ରିଜନ୍ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ତେଣୁ ଚାରିଦ୍ୱାର ଖୋଲା ହେବା ଠିକ୍ ଏଇଥିପାଇଁ କି ଯୁଗ ଯୁଗରୁ ଖୋଲା ରହିଥିଲା। ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ କି ସେତେବେଳେ ସମୟର ଯେଉଁମାନେ ମନ୍ଦିରକୁ ତିଆରି କରିଥିଲେ, ସେମାନେ ଏଇ ଚିନ୍ତାଧାରାରେ ସେମାନେ ଚାରିଦ୍ୱାର ବନେଇଥିଲେ କି ଚାରିପଟୁ ଭକ୍ତ ଆସିବେ ଏବଂ ଦର୍ଶନ ନିଜ ସୁବିଧା ଅନୁସାରେ କରିବେ। ଠିକ୍ ଅଛି। ଆପଣମାନେ ଜାଣିଥିବେ, ଗୋଟେ ଛୋଟ କାହାଣୀ ଆପଣଙ୍କୁ କହିବି। ଗୋଟେ ନାଳଟେ ଅଛି, ଠିକ୍ ଅଛି। ପାଣି ଫ୍ଲୋ ହେଉଛି, ଗତିଶୀଳ ହେଉଛି। ତାକୁ ଆମେ ବନ୍ଧ ବାନ୍ଧିଦେବା। ସେଥିରୁ କହିବା କିଛି କିଛି ପାଣି ଏ ବିଲକୁ ଯିବ, କିଛି କିଛି ପାଣି ଏ ବିଲକୁ ଯିବ। ଠିକ୍ ଅଛି। ସେଇଟା 6 ମାସ ଗଲା ପରେ କ'ଣ ହେବ? ଯେଉଁଠି ବନ୍ଧ ତଳକୁ ସେଇଠି ଗଭୀରତା ବଢ଼ି ବଢ଼ିଯିବ, ପାଣି ଷ୍ଟକ୍ ହେଇଯିବ। ଠିକ୍ ଅଛି। ତାକୁ ଯଦି ଆପଣ ଭାବିବେ, ମୋର ନା ଚାରିଟା, ଦୁଇଟା ଚାରିଟା ବିଲକୁ ମୋର ପାଣି ଦେବେନି, ଗୋଟେ ହେଇ ଯେଉଁଠିକି ଯାଉଥିଲା ସେଇଠିକି ଯାଉ, ଗୋଟେ ସିଧାରେ ଯିବ। ଆମେ ଯେଉଁ ଖୋଲି ଦେବୁ ସେ ବନ୍ଧଟାକୁ, ଯେଉଁ ଫ୍ଲୋର, ମତଲବ ଯେଉଁ ଫ୍ଲୋର ପ୍ରେସରଟା ବଢ଼ିବ ନାଇଁ କମିବ? ସେଇଟା ହିଁ ହେଇଛି ଏବେ ଜଗନ୍ନାଥ ମନ୍ଦିରରେ। ଆପଣ ଦେଖନ୍ତୁ, ଭକ୍ତମାନେ ଗୋଟେ ଦ୍ୱାର ପାଇଁ ଡରରେ ଯାଉନଥିଲେ ସେଠିକି। ଆମ ଜଗନ୍ନାଥ ମନ୍ଦିରକୁ ଡରରେ ଯାଉନଥିଲେ ଆମେ। ଠିକ୍ ଅଛି। 6-6 ଘଣ୍ଟା ଅପେକ୍ଷା କରୁଛି ଆଜ୍ଞା। ଲୋକ ଦିନ 1ଟାରେ ଯାଆନ୍ତି, ସନ୍ଧ୍ୟା 7ଟା 8ଟା ବେଳେ ଯାଇକି ସେଠୁ ଫେରିକି ଆସନ୍ତି ଦର୍ଶନ କରିକି। ସେ ଯେଉଁ ବାହାରେ ବ୍ୟାରିକେଡ଼, ତୁମର କ'ଣ ଏସି ଟନେଲ ବନେଇକି, ଇଏ କ'ଣ, ଇଏ କ'ଣ ଦରକାର ଆଜ୍ଞା? ଶରଧାବାଲିରେ ଆମେ ଆଉ ସେ ଲଜିକ୍ ଉପରକୁ ଯିବାନି, ଧାର୍ମିକ ଉପରକୁ ଯିବାନି। ଏବେ ଜଷ୍ଟ ଆମେ ଓଡ଼ିଆ ହେଇକି ଆମ ମାନସିକତା କ'ଣ, ସେଇଟା ମୁଁ ଆପଣମାନଙ୍କୁ କହୁଛି, ଆମ ମନରେ କ'ଣ ଚାଲିଛି ଏବେ। ତେଣୁ ସେ ଯେଉଁ ବନ୍ଧ କଥା କହୁଥିଲେ, ସେଇଟା ହିଁ ହେଇଛି ଏବେ। ଏପର୍ଯ୍ୟନ୍ତ କ'ଣ ହେଉଥିଲେ, ଦର୍ଶକ ମାନେ, ସରି, ଭକ୍ତମାନେ ଅପେକ୍ଷା କରିଥିଲେ କେବେ ଚାରିଦ୍ୱାର ଖୋଲିବ ଏବଂ ଆମେ ଦର୍ଶନ କରିବାକୁ ଯିବୁ। ସେଇଥିପାଇଁ ଇଏ ସରକାରକୁ ମଧ୍ୟ ଆଣିଲେ। ମୁଁ କହିବି, ସବୁଠୁ ବଡ଼ ଫ୍ୟାକ୍ଟର ଏ ସରକାର ଆସିବାର ହେଉଛି ଚାରିଦ୍ୱାର ଖୋଲିବା ଯେଉଁଦିନ ଅମିତ ଶାହ ଘୋଷଣା କଲେ। ତା ଛଡ଼ା ଆଉ କିଛି ନୁହଁ। ଆଉ କିଛି ଆକ୍ରୋଶ ବି ଥିଲା। ସେ ରାଜନୀତି ଉପରକୁ ମୁଁ ବିଲକୁଲ ଯିବିନି। ରାଜନୀତି ଉପରେ ମୋର ବିଲକୁଲ ଜ୍ଞାନ ନାହିଁ। କେଉଁ ଜିଲ୍ଲାରେ କ'ଣ ହେଉଛି, ସେଥିରେ ମୁଁ ବିଲକୁଲ ଯିବିନି। ମୁଁ ଆମର ଜଗନ୍ନାଥଙ୍କ ଉପରେ, ମାନେ ଜଗନ୍ନାଥଙ୍କ ଦର୍ଶନ କେମିତି ହେଉଛି କ'ଣ ନାହିଁ, ଏଇ ଭିଡ଼ିଓରେ ଆମର ସେଇ ଟପିକ୍। ଠିକ୍ ଅଛି। ତେଣୁ ଏମାନେ ଇଲେକ୍ସନ ଜିତିବାର ପ୍ରମୁଖ କାରଣ ହେଲା କି ଏମାନେ ଯେଉଁ ବାଦା କଲେ କି ଆମେ ଚାରିଦ୍ୱାର ଖୋଲିଦେବୁ, ଆପଣମାନେ ସୁରୁଖୁରୁରେ ଦର୍ଶନ କରିବେ। ତ ସେ ବନ୍ଧବାଲି କାହାଣୀ ଯେଉଁ କହୁଥିଲି, ଯେହେତୁ ଦର୍ଶକ ଭକ୍ତମାନେ ବହୁ ଦିନରୁ ଦର୍ଶନ କରିବାକୁ ଆସୁନଥିଲେ, ସେଇଥିପାଇଁ ଇଏ ହେଉଛି ତାର ଇମ୍ପାକ୍ଟ। ଇଏ କିଛି ଦିନ ପାଇଁ। ଆପଣ ଅପେକ୍ଷା କରନ୍ତୁ, ରଥଯାତ୍ରା ପର୍ଯ୍ୟନ୍ତ ଏମିତି ପ୍ରାୟ ଭିଡ଼ ରହିବ। କାହିଁକିନା ୟା ପରେ ପରେ ସ୍ନାନ ପୂର୍ଣ୍ଣିମା ଅଛି, ପ୍ରଭୁ ଅଣସର ଘରକୁ ଯିବେ, ପୁଣି ରଥଯାତ୍ରା, ରଥଯାତ୍ରା ପରେ ମନ୍ଦିରକୁ ଆସିବେ। ଇଏ କିଛି ଦିନର ସମୟ ଆଜ୍ଞା। ମୁଁ କହୁଛି, ଆପଣ ଅସ୍ଥିର ହୁଅନ୍ତୁ ନାହିଁ। ଯେଉଁ ଭକ୍ତମାନେ କହୁଛନ୍ତି ଆମେ ଦର୍ଶନ କରିପାରୁନି ନାହିଁ, ଆଉ ଏମିତିରେ ବି ସଂକ୍ରାନ୍ତି ଅଛି, ଏବେ ରଜ ସଂକ୍ରାନ୍ତି ଚାଲିଛି, ସେଥିରେ ଆପଣମାନଙ୍କର ଲୋକମାନେ ଆସିବେ, ଭିଡ଼ ହେବ। ଏମିତି ଆପଣମାନେ ଯେଉଁ ଲମ୍ବା ଲାଇନ୍ କଥା କହୁଥିଲେ, ସେତେ ଭାବନ୍ତୁ, ସେଥିରେ ସେଇ କଣ୍ଡିସନରେ କେମିତି ହେଇଥାନ୍ତା। ତେଣୁ ଜଗନ୍ନାଥ ନିଜେ କରୁଛନ୍ତି, ତାଙ୍କର ଦର୍ଶନ ସେ କେମିତି ଦେବେ? ଆଉ ମୋର କଷ୍ଟ କରିଲେ କୃଷ୍ଣ ବୋଲି ଆମେ ଆମ ଛୁଆବେଳୁ ଶୁଣିକି ଆସୁଛୁ। ତେଣୁ ଏଇଟା ସତ୍ୟ ଆଜ୍ଞା। ଭଗବାନ ଦର୍ଶନ କରିବା ଏତେ ସହଜ କଥା ନୁହେଁ। ଆଉ ଭଗବାନ ଯେମିତି ଚାହିଁବେ, ସେମିତି ଆମେ ଦର୍ଶନ କରିବୁ। ଏଇ ଯେଉଁ କଣ୍ଡିସନ୍ ସବୁ ହେଉଛି, ଏହା ଭଗବାନଙ୍କର ଦାନ। ଆଉ ଆମ ଏବେ ଟିକେ ଆମ ନିଜ ଓଡ଼ିଶା ପିପୁଲ, ଲୋକମାନଙ୍କ ପାଖକୁ ଆସିବା। ଲୋକମାନଙ୍କର ଗୋଟେ ଚିନ୍ତାଧାରା ହେଇଯାଇଛି ଯେଉଁ କ୍ରୀତଦାସ ମାନସିକତା ନଥିଲା କି, ସେଇଟାକୁ ସେମାନେ ଚାହୁଁନାହାନ୍ତି ଆମେ ଜଲ୍ଦି ଆମ ମୁଣ୍ଡରୁ ଓହ୍ଲେଇ ଦେବୁ। ତେଣୁ ଏମାନେ ଚାହୁଁଛନ୍ତି ଯେମିତି ଆମେ କ୍ରୀତଦାସ ହେଇକି ରହିଥିଲୁ, ସେମିତି ରହିବୁ। ଆଜ୍ଞା, ସେମାନେ ବହୁତ ଲୁଟିଗଲେଣି ଆଜ୍ଞା, ସେଇଟା ବୁଝିବାକୁ ଚେଷ୍ଟା କର। ଆଉ ଏଇଟା କିଛି ଦିନର କଥା। ଏ ଯେଉଁ ଦର୍ଶନ ହେଇପାରୁନି, ଚାରିଦ୍ୱାର କଲେ ଏ ପୁଣି ଏମିତି ହେଲେ ପୁଣି ସରକାର କ'ଣ କହିବେ? ଆରେ, ଦର୍ଶନ ହେଇପାରୁନି ତ ଆମେ ବନ୍ଦ କରିଦେବୁ ଚାରିଦ୍ୱାର, ପୁଣି ଏ ସରି, ତିନି ଦ୍ୱାର ବନ୍ଦ କରିଦେବୁ, ଗୋଟେ ଦ୍ୱାରରେ ଆସନ୍ତୁ। ପୁଣି ପୁଣି ସେ ସିଷ୍ଟମ୍। ଆଉ ପୁଣି ଆମର ଯେଉଁ ଗୋଟେ ଥିଲା, କ'ଣ କହିବି ସେଇଟାକୁ, ନିଜର ଗୋଟେ ପରମ୍ପରା ଥିଲା, ଚାରିଦ୍ୱାର ଦର୍ଶନ ଯିବୁ, କାମ ମୋକ୍ଷ କ'ଣ ସେଇଟା ଅଛି, ସେଇଟା ଆମେ ହରେଇବୁ ନା? ଆପଣ କାହିଁ ଅସ୍ତବ୍ୟସ୍ତ ହେଉଛନ୍ତି? ଆପଣମାନେ ଧୈର୍ଯ୍ୟ ରଖନ୍ତୁ, କିଛି ଦିନର କଥା ଇଏ। ଦେଖିବେ, କିଛି ଦିନ ପରେ ନା ଯେମିତି ଦର୍ଶନ ହେଉଥିଲା ସେମିତି ହେବ ଆରାମସେ। ଚାରିଦ୍ୱାର ଖୋଲା ହେଇଛି ଯେମିତି, ସେମିତି ସେଇଟା ମେଣ୍ଟେନ୍ ରହିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁନି। ଆଉ ଏଇ ଯେଉଁ ଫାଲତୁ ଫାଲତୁ ଟିଭି ବାଲାମାନଙ୍କର ଦରକାର ଟିଆରପି, ସେମାନେ ଯାଇକି ଘୁରି ବୁଲୁଛନ୍ତି କୁକୁର ଭଳିଆ। ଆରେ ତମେ ଗୋଟେ, ଆଉ ଏଠି ଗୋଟେ କଥା କହିବି, ଯେଉଁ ଟିଭି ବାଲାଙ୍କର ଚାଲିଛି ଖେଳ ନା, ବିଜେପି ବାଲାଙ୍କର ଗୋଟେ ଟିମ୍ ପୁରା, ସିଏ କେବଳ ବିଜେପିର ତାରିଫ କରି ଚାଲିଛି। ଗୋଟେ ଟିମ୍ ହେଉଛି ବିଜେଡ଼ି ଦଳର, ସିଏ ବି ବିଜେଡ଼ି ଦଳର ତାରିଫ କରି ଚାଲିଛି। କଂଗ୍ରେସ ଦଳର ପ୍ରାୟ ନାହିଁ ଆମ ଓଡ଼ିଶାରେ। ବଟ୍ ଏଇଟା ହେଉଛି କଣ୍ଡିସନ୍। ଆପଣମାନେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଜର୍ଣ୍ଣାଲିଜିମ୍ ଯେଉଁ ମହତ୍ତ୍ୱଟା, ସେଇଟା ଆପଣ ବଜାୟ ରଖନ୍ତୁ। ସେଇ ଆପଣମାନେ ଠିକ୍ କାମ କରୁନାହାନ୍ତି ବୋଲି ସୋସିଆଲ ମିଡ଼ିଆରେ ଆମ ଭଳିଆ କିଛି ଲୋକ ଏମିତି କହିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁଟାକୁ ତାମାନେ ନା ଏପଟ ନା ସେପଟ। ଆପଣ ଜର୍ଣ୍ଣାଲିଜିମ୍ କରୁଛନ୍ତି କେବଳ ଖବର ପ୍ରସାରଣ କରିବା ପାଇଁ, ପ୍ରପର୍ ଖବରଟା ଦେଉନାହାନ୍ତି କ'ଣ ପାଇଁ? ଆପଣ ବାଇଟ୍ ନେବା ପାଇଁ ବ୍ୟସ୍ତ ହେଉଛନ୍ତି ଆଜ୍ଞା। ଆପଣ ତାମାନେ ଠିକ୍ ଅଛି, ଆପଣମାନଙ୍କୁ ପୂର୍ବରୁ ସେମାନେ ଭଲ ଏଡ଼୍ ଦେଉଥିଲେ, ସେଥିପାଇଁ ତାଙ୍କର ତାରିଫ କରୁଥିଲେ। ଏବେ କ'ଣ ପାଇଁ ଏଡ଼୍ କରୁଛନ୍ତି, ଦେଉଛନ୍ତି ସେମାନଙ୍କର? ମୁଁ ନା ବିଜେପି ଦଳର କଥା କହୁଛି ନା ବିଜେଡ଼ି ଦଳର କଥା କହୁଛି। ଯିଏ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରଖିକି କାମ କରିବ, ତାକୁ ଆମେ ସପୋର୍ଟ କରିବୁ ଏବଂ ଓଡ଼ିଶାବାସୀ ସପୋର୍ଟ କରିଛନ୍ତି ମଧ୍ୟ ଏଇ ଫ୍ୟାକ୍ଟରକୁ ନେଇକି, ନା କି କେଉଁ ବିକାଶକୁ ନେଇକି। ଏବେ ବିକାଶର କଥା କିଛି ସେମାନେ ଉଠେଇ ନଥିଲେ। ନର୍ମାଲ ଯାହା ଯେମିତି ସମସ୍ତେ କୁହନ୍ତି, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ବଟ୍ ସବୁଠୁ ବଡ଼ ଇମ୍ପାକ୍ଟ ଯାଇଥିଲା ଯେବେ ଏମାନେ କହିଲେ କି ଆମେ ଚାରିଦ୍ୱାର ଖୋଲିବୁ, ରତ୍ନଭଣ୍ଡାରର ଯେଉଁ ଆମର ଗହଣା ସବୁ ଅଛି, ତାକୁ ଆମେ ଲୋକଲୋଚନକୁ ଆଣିବୁ। ତା ସେଇ ଫ୍ୟାକ୍ଟରକୁ ନେଇକି ହିଁ ଏବେ ବିଜେପି ସରକାରକୁ ଆସିଛି। ଠିକ୍ ଅଛି। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶାବାସୀଙ୍କୁ, ପ୍ଲିଜ୍ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟର ସହିତ ଆମେ ଯଦି ଏଇଟାକୁ ମୁକାବିଲା କରିଗଲୁ ନା, ତାହେଲେ ଦେଖିବେ ପୁଣି ସେଇ ସୁନାର ଓଡ଼ିଶା ହେଇଯିବ ଆମର। ସୁନାର ଓଡ଼ିଶା କେମିତି ହେବ? ଯେବେ ଆମର ଜଗନ୍ନାଥ ଖୁସି ରହିବେ। ଆମ ଜଗନ୍ନାଥ ଖୁସିରେ ନଥିଲେ ଆଜ୍ଞା, ଆପଣମାନେ ଯାଇଥିବେ ୟା ପୂର୍ବରୁ, ଯଦି ଜଗନ୍ନାଥଙ୍କ ପ୍ରେମୀ ହେଇଥିବେ, ଜଗନ୍ନାଥଙ୍କ ମୁହଁ କେବେ ଦେଖିଛନ୍ତି, ଅନେଇଛନ୍ତି? ସେ ତମେ ତାଙ୍କର ଗୋଟେ ସେତେ ଖୁସି ଭାବ ନଥିଲା। ଏଇ କିଛି ବର୍ଷ, ଏଇ କରୋନା ପରେ ପରଠୁ ଭକ୍ତ ବାହାର 5 6 6 ଘଣ୍ଟା ଧରି ବାହାରେ ସେ ଛିଡ଼ା ହେଇ ରହୁଥିଲେ। ଠିକ୍ ଅଛି। ସକାଳେ 6ଟାରୁ ଆପଣ ଯିବେ, ନିହାତି 11ଟା 12ଟା ନହେଲେ ଆପଣ ସେଠୁ ଆସିପାରିବେ ନାହିଁ ଦର୍ଶନ କରିକି। ଏବେ କହୁଛନ୍ତି ଆମେ 2 ଘଣ୍ଟା 3 ଘଣ୍ଟା। ଆରେ, 2 ଘଣ୍ଟା 3 ଘଣ୍ଟାରେ କ'ଣ ଏବେ ଭିଡ଼ ହେଉଛି, କ'ଣ ହେବନି କି? ସେଥିରେ ଟିକେ ତ ମେହନତ କରିବାକୁ ପଡ଼ିବ ନା। କିଛି ନହେଲେ ବି ଆପଣ ଯଦି କେବଳ ମନ୍ଦିର ଭିତରକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ ହୋଇପାରିଲା ନାହିଁ, ଆପଣ ପୁରୀରେ ଅଛନ୍ତି, ଜଗନ୍ନାଥଙ୍କୁ ଥରେ ଦୁଇଥର ଦର୍ଶନ କଲେ ଚାରିଦ୍ୱାର ଖୋଲା ରହିଲା ପରେ, ଆଉ କିଛି ନହେଲେ ଯଦି ଆପଣ ସେଇ ଯେଉଁ ଆମର ମନ୍ଦିର ଭିତରେ ଯେଉଁ ଅଛି ଏରିଆ, ପାର୍ଶ୍ୱଦବାଦୀ ବି ଅଛନ୍ତି, ସେଇଠି ବସିଲେ ପରେ ଏତେ ଶାନ୍ତି ପୁରା। ସେଇଠି ଏଲାଉ କରୁନଥିଲେ ମାନେ ଭିତରକୁ ଯିବୁ ମାନେ ସେଇ ଯେଉଁ ଲାଇନ୍ ହେଇକି ଦର୍ଶନ କରିକି ଚାଲ। ଏଇଟା କ'ଣ ଠିକ୍ କଥା ହେଉଥିଲା? ତେଣୁ ଏଇଟା ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯେଉଁ ବନ୍ଧ କଥା କହିଲି, ସେ ସେଇଆ ହିଁ ହେଉଛି। କିଛି ଭକ୍ତ ଅପେକ୍ଷା କରିଥିଲେ ଚାରିଦ୍ୱାର ଖୋଲିବାକୁ, ଚାରିଦ୍ୱାର ଖୋଲା ହେଇଛି। ଏଇଟା ଧୀରେ ଧୀରେ ନର୍ମାଲାଇଜ୍ ହେବ ଯେତେବେଳେ ଏଇ ଯେଉଁ ରଥଯାତ୍ରା ପର୍ଯ୍ୟନ୍ତ ଟିକେ ରହିବ ଏ ଭିଡ଼ ଗହଳି। ୟା ପୂର୍ବରୁ ଥିଲା, ସାହାଣ ମେଳା ହେଉଥିଲା। କିଏ ଦେଖିଛୁ ସାହାଣ ମେଳା? ଆମେ ଯାଉଥିଲୁ, ଜଗନ୍ନାଥଙ୍କ ପଛ ଦେଇକି ଆମେ ବୁଲୁଥିଲୁ। ସେ ଲାଗିବ ଯେମିତି, ମୁଁ ଛୋଟ ଛୋଟଟେ ହେଇଥିଲି, ଥରେ ଯାଇଛି ମାତ୍ର, ଲାଗିବ ଯେମିତି ସେଠି ଜୀବନଟା ପଳେଇଲା, ଏତେ ଭିଡ଼। ସାହାଣ ମେଳାରେ ବି ଆମେ ଦର୍ଶନ କରୁଥିଲୁ। ଆମେ ବହୁତ ସୁବିଧାବାଦୀ ହେଇଯାଉଛୁ ମଣିଷ। ଦର୍ଶନ ତାମାନେ କ'ଣ କହିବା ଆଉ? ତେଣୁ ମୁଁ ବେଶୀ କିଛି କହିବିନି। ଆପଣ ନିଜକୁ ନିଜେ ସମଝଦାର ହୁଅନ୍ତୁ, କେବଳ ଆପଣ ଧୈର୍ଯ୍ୟ ଧରନ୍ତୁ। ଯେଉଁଟା ଆପଣମାନେ ଚାହୁଁଥିଲେ, ସେଇଟା ହେଇଛି। ଠିକ୍ ଅଛି। ମୁଁ ଏକିଟିଆ ଭୋଟ୍ ଦେଇକି ଜିତେଇ ଦେଇନି, ଆପଣମାନେ ସମସ୍ତେ ଦେଇଛନ୍ତି, ଆମେ ସମସ୍ତେ ଦେଇଛୁ। ସେ ଭୋଟ୍ ଦେଲା ପରେ ସେମାନେ ଆସିଛନ୍ତି ଏବଂ ସେମାନେ ସେମାନଙ୍କର କର୍ତ୍ତବ୍ୟ ପୁରା ସେମାନେ, ହଁ, ଗୋଟେ ବଡ଼ କଥା ହେଉଛି, ଭାବନ୍ତୁ, ସିଏ ଜିତିଲା ପରେ ଯଦି ସେଇ ଚାରିଦ୍ୱାର ଖୋଲା କଥା ହେଇନଥାନ୍ତା, ତାହେଲେ ଆପଣମାନେ ତାଙ୍କୁ ରଖିଥାନ୍ତେ? ସେଇ ଟିଭି ମିଡ଼ିଆ ବାଲା, ସେଇ ଟିଭି ମିଡ଼ିଆ ବାଲା ଯାଇକି ଆପଣମାନେ ବାଇଟ୍ ନେଇଥାନ୍ତେ ଭକ୍ତଙ୍କଠୁ, ଆରେ ତୁମର ସରକାର ତ ଆପଣ ଭୋଟ ଦେଇଥିଲେ, ସେ କହୁଥିଲେ କି ଚାରିଦ୍ୱାର ଖୋଲିବେ, ଏପର୍ଯ୍ୟନ୍ତ ଚାରିଦ୍ୱାର ଖୋଲା ହେଇନି। ତେଣୁ ଇଏ ହେଉଛି ମିଡ଼ିଆ ଯେଉଁ ନାରଦ ମୁନି ବାଲା କାମ ଏମାନେ କରୁଛନ୍ତି। ପ୍ରପର୍ ନ୍ୟୁଜ୍ ପ୍ରସାରଣ ହେଉନାହିଁ। ତେଣୁ ମୁଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ କହିବି, ଏବେ ନାଁ ନେଉନି, ଆଗାମୀ ଭିଡ଼ିଓରେ ନାଁ ବି ନେବା ଆରମ୍ଭ ହେବ, କେଉଁ ଚ୍ୟାନେଲ୍ କ'ଣ କରୁଛି, କେଉଁ ଫ୍ୟାକ୍ଟରରେ କଥା ବେଶୀ ହେଉଛି। ଠିକ୍ ଅଛି। ତେଣୁ ମିଡ଼ିଆ ବାଲା ଆପଣମାନେ ସୁଧରି ଯାଆନ୍ତୁ, ନହେଲେ ଆମ ଭଳିଆ ଲୋକ କିଛି ବାହାରକୁ ଆସୁଛନ୍ତି, ମିଡ଼ିଆ ବାଲାଙ୍କର ତ ବ୍ୟାଣ୍ଡ ବାଜିବ ନିହାତି। ମୁଁ ଆସିଛି କେବଳ ଏଇ ମିଡ଼ିଆ ବାଲାଙ୍କର ବ୍ୟାଣ୍ଡ ବଜାଇବାକୁ। ଠିକ୍ ଅଛି। ମୁଁ ଆଜି ପର୍ଯ୍ୟନ୍ତ ବୋଇଲେ ଆମେ କିଛି କହୁନଥିଲୁ, ଏବେ କହିବା ଆରମ୍ଭ କରିଛୁ ଏବଂ କହିବୁ ମଧ୍ୟ ରହୁଛି। ଏବଂ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, ଏବେ ଚାରିଦ୍ୱାର ଖୋଲା ହେଇଛି, ଆପଣ ଧୈର୍ଯ୍ୟ ଧରନ୍ତୁ। ଦର୍ଶନ ଯେମିତି ଥିଲା ଆମର ସୁନାର ଓଡ଼ିଶା ସେମିତି ହେବ। ଜଗନ୍ନାଥ ମନ୍ଦିରରେ ଆମେ ଯେମିତି ଦର୍ଶନ କଲୁ ସେମିତି ଦର୍ଶନ କରିବୁ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ରଥଯାତ୍ରା ପର୍ଯ୍ୟନ୍ତ ପ୍ରାୟ ଏଇ ଫ୍ୟାକ୍ଟରଟି ରହିବ। ରଥଯାତ୍ରା ପରେ ଆମେ ନିହାତି ଭଲ ଭାବରେ ଦର୍ଶନ କରିପାରିବୁ। ଜୟ ଜଗନ୍ନାଥ।